ସମସ୍ତଙ୍କର ବହୁତ ସାଙ୍ଗ ଥାନ୍ତି। ଯେତେ ସାଙ୍ଗ ଥାନ୍ତି ବହୁତ ସାଙ୍ଗ ଭିତରେ କେତେଟା ଏମିତି ବି ସାଙ୍ଗ ଥାନ୍ତି ଆପଣ ଯେବେ ଜୀବନରେ କୌଣସି ଅସୁବିଧାରେ ପଡ଼ିକି ହାରିଯାଆନ୍ତି କି ନିଜକୁ ବହୁତ ଗିଲ୍ଟି ଫିଲ୍ ହୁଏ କି ମୁଁ ଏଇଟା କରିପାରିବିନି, ଆଗକୁ ବଢ଼ିପାରିବିନି, ସେତେବେଳେ ସେଇ ଯେଉଁ କେତେ ସାଙ୍ଗ ଭିତରୁ କିଛିଟା ସାଙ୍ଗ ଥାନ୍ତି ସେ ଆପଣଙ୍କୁ ସାହସ ଦେଇଥାନ୍ତି ଯେ ତୁ କରିପାରିବୁ, ତୁ ଏଇ ଅସୁବିଧାରେ ତୁ ଆଗକୁ ବଢ଼ିପାରିବୁ, ମାନେ ସାହସ ଦିଅନ୍ତୁ। ଫାଇନାନ୍ସିଆଲି ନହେଲେ ବି ମେଣ୍ଟାଲି ଆପଣଙ୍କୁ ସାହସ ଦିଅନ୍ତି। ତ ସେମିତି ସାଙ୍ଗକୁ କେତେବେଳେ ଆପଣ ଛାଡ଼ିବେନି କି ତାଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେନି, ତାକୁ ସବୁବେଳେ ବାନ୍ଧିକି ରଖିଲା ପରେ ରଖିବେ। କାହିଁକିନା ଗୋଟେ ସମ୍ପର୍କ ଗଢ଼ିବାକୁ ବହୁତ ଦିନ ଲାଗିଯାଏ, ଭାଙ୍ଗିବାକୁ କିନ୍ତୁ ଗୋଟେ ମୁହୂର୍ତ୍ତ। ତ ସେମିତି ସାଙ୍ଗକୁ କେବେ ନିଜ ପାଖରୁ ଦୂରେଇବେନି, ସବୁବେଳେ ତା ସହିତ ରହିବେ, ସେ ବି ତୁମ ସହିତ ରହିବ। ଠିକ୍ କହିଲି କି ନାହିଁ କହିବେ ଆପଣ?